ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହରର ଶିବ ମନ୍ଦିର ନିକଟରେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏହି ମନ୍ଦିର ନିକଟରେ ନରେଶ ସାହୁଙ୍କ ପତ୍ନୀ ମମତା ସାହୁଙ୍କଠାରୁ ଦୁଇ ଜଣ ଦୁର୍ବୃତ୍ତ ଏକ ହୋଣ୍ଡା ୟୁନିକର୍ନ ଗାଡ଼ିରେ ଆସି 16 ଗ୍ରାମର ସୁନା ଚେନ୍ ଲୁଟ୍ କରି ନେଇଯାଇଛନ୍ତି। ତେବେ ମମତା ସାହୁ ପଡ଼ିଶା ଘରକୁ ଦିନ 3ଟାରେ ବୁଲିବାକୁ ଯାଉଥିବା ସମୟରେ ଜଣେ ଦୁର୍ବୃତ୍ତ ଏକ ହୋଣ୍ଡା ୟୁନିକର୍ନ ଗାଡ଼ିରେ ଆସିଥିଲେ। ସେଥିମଧ୍ୟରୁ ଜଣେ ଗାଡ଼ିରୁ ଓହ୍ଲାଇ ମହିଳାଙ୍କୁ ଠିକଣା ପଚାରିଥିଲେ। ମହିଳା ଜଣକ ଟିକେ ଅନ୍ୟମନସ୍କ ହେବା ସମୟରେ ଦୁର୍ବୃତ୍ତ ଜଣକ ତାଙ୍କ ବେକରୁ ସୁନା ଚେନ୍ଟି ଝାମ୍ପି ନେଇ ଚାଲିଯାଇଥିଲା। ଏସବୁ ଘଟଣା ପାଖରେ ଥିବା ଏକ ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ଏ ସଂକ୍ରାନ୍ତରେ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏହାର ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ଅଫତାବ ନ୍ୟୁଜ।